ଶରତ ଋତୁ ଯାଇ ହେମନ୍ତ ଋତୁ ଆସିଲା। ହେମନ୍ତ ଋତୁରେ ହିମେ କାର୍ତ୍ତିକ ମାର୍ଗଶୀର ରାତିରେ ପଡ଼ଇ ଶିଶିର। ଏହି ସମୟରେ ହିମ କାକର ପରି ପାଣି ଝରଣାରୁ ପର୍ବତରୁ ବାହାରୁଛି। ପ୍ରକୃତିର ଏକ ବିଚିତ୍ର ଋତୁ। ପାଣି ଉପରେ ଯେକୌଣସି ଦାଗ ଦେବା ପାଇଁ ଚେଷ୍ଟା କଲେ ମଧ୍ୟ ଯେମିତି ତାହା କିଛି ସମୟ ପରେ ଲିଭିଯାଏ, ସେମିତି ଦାଗ ତାଢ଼ି ରହେ ନାହିଁ। ସେମିତି ସତ୍ୟକୁ ଆମେ ଯେତେ ଛୁପେଇ ରଖିଲେ ମଧ୍ୟ ତାହା ଲୁଚି ରହିବ ନାହିଁ, ଦିନେ ନା ଦିନେ ତାହା ପରିଷ୍କାର ହୋଇଯିବ। ଏଥିରୁ ଆମେ ଏହା ଶିକ୍ଷା କଲେ ଏ ଦୃଶ୍ୟ।